ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆକାଉଣ୍ଟସ୍ କ୍ଲର୍କ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ। ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ପୋଷ୍ଟ ଅଫ୍ ଆକାଉଣ୍ଟସ୍ କ୍ଲର୍କ ଇନ୍ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଏବଂ ପଦବୀର ନାଁ ରହୁଛି ଆକାଉଣ୍ଟସ୍ କ୍ଲର୍କ, ଯେଉଁଥିରେ ତିନୋଟି ଭ୍ୟାକେନ୍ସି ରହିଛି, ସେ ବି ଏସ୍ ଟି କାଟେଗୋରୀମାନଙ୍କ ପାଇଁ ସବୁ ରିଜର୍ଭ ରହିଛି ତିନୋଟି ଯାକ। ଏଥିରେ କେବଳ ଏସ୍ ଟି କାଟେଗୋରୀ ପିଲା ହିଁ ଆବେଦନ କରିପାରିବେ, ଏବଂ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, କେବଳ ଏସ୍ ଟି କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ, ଆପଣଙ୍କୁ ଓଡ଼ିଶାରେ ଯେକୌଣସି ସ୍ଥାନରେ ବି ଜବ୍ ମିଳିପାରେ। ଆପ୍ଲାଏ ମୋଡ଼୍ ରହିବ ଅଫ୍ଲାଇନ୍। ଅଫ୍ଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସ୍ରେ ଆବେଦନ କରିବେ, ଯେଉଁଟାକି ସ୍ପିଡ଼୍ ପୋଷ୍ଟ କରିବେ, କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ ପୋଷ୍ଟ ଅଫିସ୍ରେ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଏବଂ ଆବେଦନର ଶେଷ ତାରିଖ 12/2/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏବଂ ୱେବସାଇଟ୍ ରହିବ www.odishaconstruction.com ଯାଇକି ଆପଣ ଡିଟେଲ୍ସ ଇନ୍ଫର୍ମେସନ୍ ମଧ୍ୟ ପାଇପାରିବେ। ଆଡ୍ରେସ୍ ରହିବ ଦା ମ୍ୟାନେଜିଂ ଡାଇରେକ୍ଟର OCCL TD Unit V3I ଗୋପବନ୍ଧୁ ନଗର। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ଦେନ୍ ସ୍କିଲ୍ ଟେଷ୍ଟ, ଅର୍ଥାତ୍ ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ୍ କରିବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରିବେ। ଦରମା ରହିବ 9,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ବୟସ ସୀମା ରହିବ 21-37 ବର୍ଷ, ଆଜ୍ ଅନ୍ 1/1/2019 ସୁଦ୍ଧା ଆପଣଙ୍କର ବୟସ 21-37 ବର୍ଷ ହେଉଥିବା ଦରକାର। ଏବଂ ଅପର୍ ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୋଲ୍ ଅନୁସାରେ ଆପଣ ପାଇପାରିବେ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହିବି, ଗ୍ରାଜୁଏଟ୍ ଇନ୍ କମର୍ସ, ଆପଣ କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ମିନିମମ୍ ଆଗ୍ରିଗେଟ୍ ଉପରେ 50% ମାର୍କ ରଖିଥିବା ଦରକାର, ଏବଂ PGDCA କରିଥିବେ କମ୍ପ୍ୟୁଟରରେ, ଏବଂ ତା ସହିତ ଯଦି ରିଲେଟେଡ୍ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଇଁ ଭଲ। ଏବଂ ଏଥିପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଡକୁମେଣ୍ଟସ୍ ଭିତରେ ଆପଣ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ସବୁ କ୍ୱାଲିଫିକେସନ୍ର ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ, 2 recent ପାସପୋର୍ଟ ସାଇଜ୍ ଫଟୋ ଦେବେ, ଉପରେ ସିଗ୍ନେଚର୍ କରିବେ, ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ, ଆଉ ଗୋଟେ ଆଟାଚ୍ କରିଦେବେ। 3 ରହିବ କାଷ୍ଟ ସାର୍ଟିଫିକେଟ୍, ଯେଉଁ ଏସ୍ଟି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ସେ ବି ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 4 ହେଉଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଆପଣ ତାକୁ ବି ଦେବେ, ଜେରକ୍ସ ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଇଏ ଥିଲା ଡିଟେଲ୍ସ ଇନ୍ଫର୍ମେସନ୍। ଡେସ୍କ୍ରିପ୍ସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଚାହିଁଲେ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ସେଥିରୁ ଡିଟେଲ୍ସ ଇନ୍ଫର୍ମେସନ୍ ପାଇବା ସହିତ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ, ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣ ସେଠାରୁ ପାଇପାରିବେ। ତ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।